ବ୍ଲକରେ ମଧ୍ୟାହ୍ନ ଭୋଜନ ଚାଉଳ ହରିଲୁଟ ହୋଇଥିବା ଅଭିଯୋଗ ହୋଇଛି। ବ୍ଲକରେ 335ଟି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ 850ରୁ 950 କ୍ୱିଣ୍ଟାଲ ଚାଉଳ ଯୋଗାଇ ଦିଆଯାଏ। ଏଫସିଆଇ ଗୋଦାମରୁ ଏହି ଚାଉଳ ସିଧା ସ୍କୁଲକୁ ନ ଆସି ବେତଣାଠାରେ ଥିବା ଏକ ବେଆଇନ ଗୋଦାମ ଘରେ ରଖାଯାଉଛି। ପ୍ରତି ବସ୍ତାରୁ 5ରୁ 8 କିଲୋ ଚାଉଳ କଢ଼ାଯାଇ ସ୍କୁଲକୁ ପଠାଯାଉଥିବା ଅଭିଯୋଗ ହେଉଛି। ଲୋକମାନେ ଏହାର ତଦନ୍ତ ଦାବି କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମଧ୍ୟାହ୍ନ ଭୋଜନ କୋଟି କୋଟି ଟଙ୍କା ବେପାର ହେଇଛି। ଏଠି 18 ବର୍ଷର ଦୁର୍ନୀତି ଚାଲିଛି। ଚାଉଳ ଭିଡ଼ କରି କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ବିକ୍ରି ହେଇଛି। ଯେଉଁ ଜାଗାରେ ବିକ୍ରି ହେଇଛି ମୁଁ ବି ତାକୁ ତଥ୍ୟ ଦେଇପାରିବି। ତଦନ୍ତର ସମ୍ପୂର୍ଣ୍ଣ ସହଯୋଗ କରିବି। ଯେକୌଣସି ତଦନ୍ତ ନାହିଁ, ସିବିଆଇ ତଦନ୍ତ ହଉ, କ୍ରାଇମ୍ ତଦନ୍ତ ହଉ, ଭିଜିଲାନ୍ସ ତଦନ୍ତ ହଉ, ସବୁ ତଦନ୍ତରେ ମୁଁ ସହଯୋଗ କରିବି। ମୁଁ ଜାଣିଛି କ'ଣ କ'ଣ ହେଇଛି ନ ହେଇଛି। କୋଟି କୋଟି ଟଙ୍କା ଭଙ୍ଗା ସାଇକେଲରୁ ଆଜି ହିରୋ ହୋଣ୍ଡା ବାଇକ୍ ସୋରୁମ୍ କତରୁ ଆରମ୍ଭ କରି ପେଟ୍ରୋଲ ପମ୍ପ, ରାଇସ୍ ମିଲ୍, ଯାବତୀୟ ବ୍ୟବସାୟୀ ସାମ୍ରାଜ୍ୟ କେବଳ ସେ ଚାଉଳରେ ହେଇଛି। ସରକାରଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ଚାଉଳକୁ ଏଟା ବାଟ ମାରଣା କରାଯାଉଛି। ବାଟ ମାରଣା ମାନେ ଯେଉଁ 50 କିଲୋ ଚାଉଳ ଆସୁଛି ତା ଦେହରୁ ମିନିମମ୍ 8 କିଲୋ ଚାଉଳ ସେମାନେ ବାହାର କରିନେଉଛନ୍ତି। ଯେଉଁ ଚାଉଳ ବାହାର କରୁଛନ୍ତି ତ ତା ଭିଜୁଆଲ୍ ପାଖାପାଖି ଆମେ ବର୍ଷ 2 ବର୍ଷ ହେଲା ଭିଜୁଆଲ୍ ଆମ ପାଖରେ ବି ଅଛି। ଆମେ ତାକୁ କମ୍ପ୍ଲେନ୍ ବି କଲେକ୍ଟର ପାଖରେ ବି ଦେଇଛୁ। ଆପଣ କ୍ରାଇମବ୍ରାଞ୍ଚକୁ ବି ଆମେ ତଦନ୍ତ ପାଇଁ ବି ଏହାକୁ ଲେଖିଛୁ। ବୋଧେ ଆପଣଙ୍କର ଏଠି ବ୍ଲକରେ ବିଡ଼ିଓ, ଆପଣ ସିଆର୍ସି, ଆପଣଙ୍କର ବିଓ ପର୍ଯ୍ୟନ୍ତ ବି କଥା ଯାଇଛି। ଗଲା ପରେ ସେମାନେ କୌଣସି ପ୍ରକାର କ'ଣ କାର୍ଯ୍ୟାନୁଷ୍ଠାନ କରିବା। ଯେଉଁ ଆଲିଗେସନ୍ ଆସିଛି ତାକୁ ଗୋଟେ ସ୍କ୍ୱାଡ୍ ମାଧ୍ୟମରେ ଆମେ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛୁ। ତେଣୁ ଇନକ୍ୱାରି ରିପୋର୍ଟ ହେଇଗଲା ପରେ ଜଣାପଡ଼ିବ, ସେଇ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।